ବାତ୍ୟା ଇଆସ ଆସିଥିଲା ଆଉ ବର୍ତ୍ତମାନ ଆସିଛି ଫକୀରପୁରରେ ପ୍ରଥମ ଥର ବୈତରଣୀ ନଦୀରେ ବନ୍ୟା ଜଳ ଆଉ ଯେଉଁ ବନ୍ୟା ଜଳ ପ୍ରଭାବରେ ଆଜି ଗୋଟେ ବିରାଟ ବଡ଼ ଗଛ ଉପୁଡ଼ି ପଡ଼ିଛି ଯେଉଁଟାକି ବନ୍ଧ କରିଥିଲା ବନ୍ଧ ଆଡ଼ିକି ସୁରକ୍ଷା ଦେଉଥିଲା ବନ୍ଧ ଆଡ଼ିକି ସୁରକ୍ଷା ଦେଉଥିଲା କିନ୍ତୁ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବରେ ସେ ଗଛଟି ଉପୁଡ଼ି ପଡ଼ିଛି ଆଉ ଯାହାକି ବର୍ତ୍ତମାନ ଏଠି ଗୋଟେ ଘୋର ସୃଷ୍ଟି ହେବାର ସମ୍ଭାବନା ରହୁଛି ପାଣି ବର୍ତ୍ତମାନ ବନ୍ଧକୁ ଛୁଇଁ ସାରିଛି ଆଉ ଗଛଟି ଉପୁଡ଼ି ଯାଇଥିବା ବେଳେ ତାର ଯେଉଁ ମୂଳରେ ଯେଉଁ ଖାଲ ହୋଇଛି ସେ ଖାଲରେ ପାଣି ପଶି ବର୍ତ୍ତମାନ ବନ୍ଧ ଦୁର୍ବଳ ଅବସ୍ଥାରେ ଅଛି ଆଉ ପଥର କିଛି ଖସିଛି ଏଠିକାର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି ହୁଏତ ଏଠି ଭଳ ପଡ଼ିପାରେ ଯଦି ନଦୀର ପାଣି ବଢ଼ୁଛି ତାହେଲେ ଭଳ ପଡ଼ିପାରେ ଏତେ ବଡ଼ ମହାବାତ୍ୟା ୟାସ୍ରେ ଯେଉଁ ଗଛଟି ଭୁଷୁଡ଼ି ନଥିଲା ଏଠି ବନ୍ୟା ଜଳ ସେ ଗଛ ମୂଳକୁ ଲାଗିବା ପରେ ଗଛ ମୂଳଟି ଦୁର୍ବଳ ଥିବାରୁ ଗଛଟି ଭୁଷୁଡ଼ି ପଡ଼ିଛି ଯାହାକୁ ବର୍ତ୍ତମାନ ପରିଦର୍ଶନ ଆସିଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳର ବିଧାୟକ ଶ୍ରୀଯୁକ୍ତ ଭାଗିରଥ ସେଠୀ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ପରିଦର୍ଶନ କରି ଯାଇସାରିଲେଣି ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ନଦୀ ବଢ଼ୁଛି ଯଦି ଏମିତି ନଦୀ ବଢ଼ିବାର ମାତ୍ରା ବଢ଼ିକି ରୁହେ ତାହେଲେ ନିଶ୍ଚିତ ଭାବେ ଇଏ ଗ୍ରାମକୁ କ୍ଷତି କରିବ ବୋଲି ଲୋକମାନେ ଯାହା କଥାବାର୍ତ୍ତା ହେଉଛନ୍ତି ଏହି ସ୍ଥାନରେ ଗଛଟି ଉପୁଡ଼ି ପଡ଼ିଥିବାରୁ ବନ୍ଧରେ ଭୋଳ ପଡ଼ିବାର ଏକ ସମ୍ଭାବନା ବି ରହୁଛି ଯାହାକୁ ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନେବା ପାଇଁ ସମସ୍ତେ ଅନୁରୋଧ କରିଛନ୍ତି ବ୍ୟୁରୋ ରିପୋର୍ଟ ଓଡ଼ିଆ ଟ୍ରେନ୍ ନ୍ୟୁଜ୍।